ଓଡ଼ିଶାରେ 30ଟି ଜିଲ୍ଲା ମଧ୍ୟରୁ କ'ଣ ଆପଣମାନେ ଜାଣନ୍ତି କି, ଓଡ଼ିଶାର କେଉଁ ଜିଲ୍ଲାଟି ସବୁଠାରୁ କ୍ଷୁଦ୍ରତମ ଜିଲ୍ଲା ଅଟେ? ଆଜିର ଏହି ଭିଡ଼ିଓରେ ଓଡ଼ିଶାର 10ଟି ସବୁଠାରୁ କ୍ଷୁଦ୍ରତମ ଜିଲ୍ଲା ବିଷୟରେ ଜାଣିବା। ଆପଣମାନେ ରହୁଥିବା ଜିଲ୍ଲାର ନାମ କମେଣ୍ଟରେ ଜଣାନ୍ତୁ। ନମ୍ବର 10। 10 ନମ୍ବରରେ ଆସେ ବୌଦ୍ଧ ଜିଲ୍ଲା। ଏହା ଓଡ଼ିଶାର ଦଶମ କ୍ଷୁଦ୍ରତମ ଜିଲ୍ଲା ଅଟେ। ଏହି ଜିଲ୍ଲାଟିର ସମୁଦାୟ କ୍ଷେତ୍ରଫଳ ହେଉଛି 3098 ବର୍ଗ କିଲୋମିଟର। ନମ୍ବର 9। 9 ନମ୍ବରରେ ଆସେ ପୁରୀ ଜିଲ୍ଲା। ଏହା ଓଡ଼ିଶାର ନବମ କ୍ଷୁଦ୍ରତମ ଜିଲ୍ଲା ଅଟେ। ଏହି ଜିଲ୍ଲାର ସମୁଦାୟ କ୍ଷେତ୍ରଫଳ ହେଉଛି 3051 ବର୍ଗ କିଲୋମିଟର। ନମ୍ବର 8। 8 ନମ୍ବରରେ ଆସେ ଯାଜପୁର ଜିଲ୍ଲା। ଏହା ଓଡ଼ିଶାର ଅଷ୍ଟମ କ୍ଷୁଦ୍ରତମ ଜିଲ୍ଲା ଅଟେ। ଏହି ଜିଲ୍ଲାର ସମୁଦାୟ କ୍ଷେତ୍ରଫଳ ହେଉଛି 2888 ବର୍ଗ କିଲୋମିଟର। ନମ୍ବର 7। 7 ନମ୍ବରରେ ଆସେ ଖୋର୍ଦ୍ଧା ଜିଲ୍ଲା। ଏହି ଜିଲ୍ଲାଟି ଓଡ଼ିଶାର ସପ୍ତମ କ୍ଷୁଦ୍ରତମ ଜିଲ୍ଲା ଅଟେ। ଏହାର ସମୁଦାୟ କ୍ଷେତ୍ରଫଳ ହେଉଛି 2813 ବର୍ଗ କିଲୋମିଟର। ନମ୍ବର 6। 6 ନମ୍ବରରେ ଆସେ କେନ୍ଦ୍ରାପଡ଼ା ଜିଲ୍ଲା। ଏହି ଜିଲ୍ଲାଟି ଓଡ଼ିଶାର ଷଷ୍ଠ କ୍ଷୁଦ୍ରତମ ଜିଲ୍ଲା ଅଟେ। ଏହି ଜିଲ୍ଲାର ସମୁଦାୟ କ୍ଷେତ୍ରଫଳ ହେଉଛି 2644 ବର୍ଗ କିଲୋମିଟର। ନମ୍ବର 5। 5 ନମ୍ବରରେ ଆସେ ଦେଓଗଡ଼ ଜିଲ୍ଲା। ଏହି ଜିଲ୍ଲାଟି ଓଡ଼ିଶାର ପଞ୍ଚମ କ୍ଷୁଦ୍ରତମ ଜିଲ୍ଲା ଅଟେ। ଏହି ଜିଲ୍ଲାର ସମୁଦାୟ କ୍ଷେତ୍ରଫଳ ହେଉଛି 2478 ବର୍ଗ କିଲୋମିଟର। ନମ୍ବର 4। 4 ନମ୍ବରରେ ଆସେ ଭଦ୍ରକ ଜିଲ୍ଲା। ଏହି ଜିଲ୍ଲାଟି ଓଡ଼ିଶାର ଚତୁର୍ଥ କ୍ଷୁଦ୍ରତମ ଜିଲ୍ଲା ଅଟେ। ଏହି ଜିଲ୍ଲାର ସମୁଦାୟ କ୍ଷେତ୍ରଫଳ ହେଉଛି 2505 ବର୍ଗ କିଲୋମିଟର। ନମ୍ବର 3। 3 ନମ୍ବରରେ ଆସେ ସୁବର୍ଣ୍ଣପୁର ଜିଲ୍ଲା। ଏହି ଜିଲ୍ଲା ଓଡ଼ିଶାର ତୃତୀୟ କ୍ଷୁଦ୍ରତମ ଜିଲ୍ଲା ଅଟେ। ଏହି ଜିଲ୍ଲାର ସମୁଦାୟ କ୍ଷେତ୍ରଫଳ ହେଉଛି 2337 ବର୍ଗ କିଲୋମିଟର। ନମ୍ବର 2। 2 ନମ୍ବରରେ ଆସେ ଝାରସୁଗୁଡ଼ା ଜିଲ୍ଲା। ଏହି ଜିଲ୍ଲା ଓଡ଼ିଶାର ଦ୍ୱିତୀୟ କ୍ଷୁଦ୍ରତମ ଜିଲ୍ଲା ଅଟେ। ଏହି ଜିଲ୍ଲାଟିର ସମୁଦାୟ କ୍ଷେତ୍ରଫଳ ହେଉଛି 2081 ବର୍ଗ କିଲୋମିଟର। ନମ୍ବର 1। 1 ନମ୍ବରରେ ଆସେ ଜଗତସିଂହପୁର ଜିଲ୍ଲା। ଓଡ଼ିଶାର ସବୁଠାରୁ କ୍ଷୁଦ୍ରତମ ଜିଲ୍ଲା ଅଟେ। ଏହି ଜିଲ୍ଲାଟିର ସମୁଦାୟ କ୍ଷେତ୍ରଫଳ ହେଉଛି 1759 ବର୍ଗ କିଲୋମିଟର। ଏଭଳି ଆଉ ଓଡ଼ିଶା ବିଷୟରେ ଜାଣିବାକୁ ହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।